अष्टम स्कंद तृतीय अध्याय श्री शुकवाच ऋण पांडव चूड़ामणि गजेन्द्र बोली मुख्य वाणी हेमंत बुद्धि से विचारी चंचल मन स्थिर करी परम जप से जपिला से पूर्व जन्मे शिक्षा थिला न ब्रह्म आदि पदे बोले आनंदे गद गदे गजेन्द्र वाचम नमस्ते प्रभु भगवान शेष ब्रह्मांड जीवन तोर महिमा चित्तात्मक अनादि पुरुष विवेक जीवर आदि जीव तु ही परमेश्वर भेद बई যাহার দেহ বিশ্ব অশেষ ভাবে স্বরূপ প্রকাশে এ জীব পরম আত্মা পর তু ব্রহ্ম শরণ সোদর এ যে সংসার মায়া বলে আত্মার কল্পে সে নিশ্চলে কাহি প্রসারে বি তিরোহিত করই উর্ণনাভিমতম এ মধ্যে দেখই সাক্ষী রূপে ক্রীড়া করই কল্পে কল্পে সে বিষ্ণু রক্ষু মোর প্রাণ তাপাদে পশিলি শরণম এ কালে সকল জীবধারী অনন্ত রূপরে সোহরি সকল হেতু করে অন্ততম নিয়া तम निपात घोर पथम ए पुणी से तामस प्रवेशे विराध रूपकु प्रकाशे तार महिमा विचारणे जेतेक देव ऋषि गणे केही जे तांकु न जानती अनेक शास्त्र मान चिंते ए प्राणी तदंत जानिब जहि भ्रमंती ब्रह्मा शिव नट आकृति प्राय खेले माया गहन शयले मन कर्म कु दूर जेहि से हरि रखु मोर देई ए जार महिमा मुनि जने सकल शास्त्र अनुमाने विमुक्ति संग साधु जने तप साधंती घोर बने हे भूतंक भूत आत्मा जेहु से हरि मते गति हेउ जहार जन्म कर्म नाही अपर दश गुण काई तथापि लोक रक्षा अर्थे आपे संभव हे जगते समाया बले जगत स्थिति पालने करे अंतम रूप रूप जे अद्भुत आत्मा प्रदीप साक्षी मतम परम आत्मा साक्षी घर मन वचन गोचरम ए सूक्ष्म निर्मल रूप जार दुष्करतम महाघर ଯାହାକୁ ସର୍ବଗୁଣେ ଗାଇ ନିଷ୍କାମ ଚିତ୍ତେ ଯେ ବାଧ୍ୟାଇ ଏ କୈବଲ୍ୟ ନାଥ ନମସ୍ତୁତେ ନିର୍ବାଣ ସୁଖଦ ଉଦିତେ ତୁ ନାଥ ଶାନ୍ତ ଘୋର ରୂପୀ ମୁକ୍ତି ଧର୍ମେଣ ବିଶ୍ୱବ୍ୟାପୀ ଯେ ନିର୍ବିଷୟ ସାକ୍ଷୀ ରୂପୀ ନମସ୍ତେ ଜ୍ଞାନ କାଳ ରୂପୀ କ୍ଷେତ୍ରଜ୍ଞ ରୂପୀ ନମୋ ନମ ସର୍ବଜ୍ଞ ସାକ୍ଷୀ ନିଜ ଧାମ ସେ ଜଗତେ ଆଦି ମୂଳ ପ୍ରକୃତି ମଧ୍ୟ ସୂକ୍ଷ୍ମ ସ୍ଥୂଳ सर्व इंद्रिय गुण द्रष्टा सर्व सृष्टिर आदि त्राता भक्त जने अप्रकाश भकत पद्मेर वित्रास खेल कारण स्वरूपी अद्भुत रूप विश्वव्यापी सर्वनिगम महार्णव तोर महिमा के वर्णिव तु अपवर्ग परायण नमहि तोहर चरण शून्य गगने गुण पासे इंधन ए बंधन तो माया विश्वासे नाथ करुणा सागर तो पादे शरण मोहरम अशेष जंतु हृद गते तोर प्रकाश आत्मा मते ए सकल देखुनाथ तुई तो रूप केही न जानई तु नाथ करुणा स्वरूपी तृण काष्ठरे अछु व्यापी मोहर प्राय पशुगण विपद पाशु कर त्राणम तु ब्रह्म परम मंगल नमस्ते प्रभु आदि मूलम आत्मा आत्मक गृह चिते ममता करे दृढ़ चिते जे प्राणी गृह बंधे मजे से तोते केवे न भजे जे मुक्ति संग ए जगते से तोते भजे अविरते एणु विवेकी प्राणी कर तु नाथ शुभ शुभ घर हे ज्ञानात्मक भगवान सर्व ईश्वर नमो नमो धर्मार्थ काम लोभ मुक्त निष्कामे भजे अविरतम ते लभ इष्ट गति दुख संकटे न पड़ती ए अभय स्थाने रहे मन एणु लभंती दिव्य ज्ञान ए प्राणी शरण तोहर ए ग्राह ग्रस्तु कर पार शांत चित्ते जे रहंती विषय सुख न बांझती तो पाद सुधा सुख पाई अधिक वांछा तार नाही अति अद्भुत तो चरित आनंद रूपे सुललित तो कथा सुधा सिंधु जले अवगाहन सुख बले ए करी तरंती दिव्य देही एणु तो महिमा के कही अक्षर अक्षर नाही जार से ब्रह्म परम ईश्वर अव्यक्त अध्यात्म स्वरूपी परम जोग बले व्यापी इंद्रिय ज्ञान गमे अत्यंत दूर अति सूक्ष्म एणु से अति दूरे रहे अत्यंत सूक्ष्म सूक्ष्म हुए एणु अनंत आदि पूर्ण से हरि रखु मो जीवन ए निवेदन मन क्षणे मन वचन आचरणे देख ए घोर ग्राह ग्रासु धरी मते से आश्वासु ए जार चरित बल घेनी ब्रह्मादि देवासुर मुनि ए संसार सुख त्याग करी माया संसारु गले तरी अग्नि सविता ज्योति जेने प्रकाश प्रवेश गगने एणु ए प्रवाह संसार इंद्रिय बुद्धि अहंकार शरीर आदि से ही मते प्रवेश हंती तोर गात्रे ए जन शरीर पशु आदि जे रूप रूप संपादी ए केभे नुहे रूप गुण तुही से अशेष निर्गुण निशेष शेष पूर्ण प्राण एणु से अनादि कारण
ନମୋ ନମସ୍ତେ ଜୟ ଅନନ୍ତ ଶେଷ ବେଗ ବଳବନ୍ତ ଅଖିଳ ବୁଦ୍ଧି ଗୁଣମୟ ଯାହାର ଅଟେ ଶକ୍ତିମୟ ଏ ପ୍ରପନ୍ନ ଜନ ଯେ ପାଳଇ ତୁରନ୍ତ ଶକ୍ତି ଯାର ଦେହି ଏ ପ୍ରପନ୍ନ ଜନ ଯେ ପାଳଇ ଦୁରନ୍ତ ଶକ୍ତି ଯାର ଦେହି କୁସିତ ଇନ୍ଦ୍ରିଗଣେ ଯାର ମାର୍ଗେ ନ ହୁଅନ୍ତି ଗୋଚର ମୁଁ ଗ୍ରାହଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ ଯେ ହରି ସଂସାର କାରଣ ତାପାଦେ ପଶିଲେ ଶରଣ ଏ ରଖୁ ନ ରଖୁ ସେ ଜାଣଇ ତା ବିନୁ ଅନ୍ୟ ଗତି ନାହିଁ। ଶ୍ରୀ ଶୁକବାଚ ଏମତେ ଗଜରାଜ ସ୍ତୁତି ଦେଇ ଗୋବିନ୍ଦ ପାଦେ ମତି ଇନ୍ଦ୍ରାଦି ଦେବ ଗମ୍ୟ ନୁହେଁ ଯେ ପୂର୍ବ ଭାଗ୍ୟର ଉଦୟେ ଗଜ ବିକଳ ଶୁଣି ହରି ଆନନ୍ଦ ଚିତ୍ତେ ମୋଦ ଭରି ଯେ ହରି ସର୍ବଦେବମୟ ଶେଷ ବିଶ୍ୱ ଯାର ଦେହ ଅଖିଳ ଦେହ ଯାର ବାସ ସେ ପ୍ରଭୁ ଭକତ ବିଶ୍ୱାସ ଶୁଣିଲେ ଗଜେନ୍ଦ୍ର ଆରତ ମନେ ବିଚାର ଜଗନ୍ନାଥ ଏ ସ୍ତୁତି କରନ୍ତି ଦେବଗଣ ଶ୍ରବଣେ ପ୍ରଭୁ ନାରାୟଣ ଭକତ କାରଣେ ତପ୍ତର ପ୍ରଭୁ ନିଶ୍ଚିନ୍ତେ ପରାତ୍ପର ଏ ଭୋଜନ ପାନେ ନାହିଁ ଇଚ୍ଛା ଘେନିଣ ଦିନ ତ୍ରାଣ ଦୀକ୍ଷା ଗ୍ରାହଗ୍ରସ୍ଥିତ ମନେ ଜାଣି ସତ୍ୱରେ ପ୍ରଭୁ ଚକ୍ରପାଣି ଏମନ୍ତେ ପ୍ରଭୁ ଦାସରଥି ସ୍ମରଣ କଲେ ଖଗପତି ଗଗନ ଚରାଧୀପ ପ୍ରାୟ ଯେ ଅଟେ ଚାରି ବେଦମୟ ଶରୀର ନାଗେ ଅଳଙ୍କୃତ ମନ ଅତି ବଳବନ୍ତମ ଏ କନକଗିରି ମଧ୍ୟରେ ବାସ ଯାହାର ଗୋବିନ୍ଦେ ବିଶ୍ୱାସ ଏମନ୍ତେ ଗୋବିନ୍ଦ ସ୍ମରଣ ଜାଣିଲା ବିନନ୍ତା ନନ୍ଦନ ଏହାର ଅର୍ଥେ ଲୋଭ ମନ ବିସ୍ତାରି ଥିଲା ସେ ବଦନ ତକ୍ଷଣେ କଲା କମୁଦ୍ରିତ ହରିସ୍ମରଣେ ପ୍ରମୋଦିତ ଗୋବିନ୍ଦ ନିକଟେ ଗମନ ମନକୁ ନିବେଶି ବହନ ଏ ଚିର ବିରହୀ ଯେନେ ବଧୁ ପାଇଲା ନିଜ ପ୍ରାଣ ବନ୍ଧୁ ଦରିଦ୍ର ନିଧି କି ପାଇଲା ଅପୁତ୍ରୀ ପୁତ୍ର କି ଲୋଭିଲା ତେସନେ ଗରୁଡ଼ ଆନନ୍ଦ ଗଗନେ ଚରଣାର ଦଶନେ ଗରୁଡ଼ ଆନନ୍ଦ ଗମନେ ଚରଣାର ବିନ୍ଦ ଏ ଗଗନେ ପକ୍ଷ ବିସ୍ତାରିଲା ପରମ ଆନନ୍ଦେ ଉଡ଼ିଲା ସର୍ପଭୂଷଣ କଳେବର ବ୍ରହ୍ମାଣ୍ଡ ମଧ୍ୟ ବଳିଆର ପଲ୍ଲବ ବିସ୍ତାରିଲା ରୋଦସୀ କନ୍ଦର ପୁରିଲା ପାତାଳେ ପଶି ପକ୍ଷୀବତ କମ୍ପାଏ ଧନୁଜଙ୍କ ଗାତ୍ର ଗରୁଡ଼ ପକ୍ଷ ବେଗବାତେ ସଙ୍ଗତେ ଉଡ଼ିଲେ ପର୍ବତେ ଆକାଶେ ଦେଖି ଗିରିମାଳ ଭୟ କମ୍ପନ୍ତି ଦିଗପାଳ ପବନ ପ୍ରାୟ କଲା ଗତି ଗୋବିନ୍ଦ ପାଦେ ଦେଇ ମତି ତନୁ ଜିଣଇ ଗିରିବର ବଳିଙ୍କ ମଧ୍ୟ ବଳିଆର ଆପଣା ପକ୍ଷ ସମୀରଣେ କମ୍ପଇ 14 ଭୁବନେ ସତରେ ନିକଟେ ପ୍ରବେଶ ଦେଖିଲା ପରମ ପୁରୁଷ ବିମଳ ବିଶାଳ ହୃଦୟ ଅଞ୍ଜନ ଗିରି ଜିଣି ଦେହ ଏ ଦୁଷ୍ଟ ନାଶନେ ବଳବନ୍ତ କଟିରେ ଶୋୟପିତ ବସ୍ତ୍ର କଣ୍ଠେ ଶୋଭଇ ମଣିଧାମ ଗରୁଡ଼ କରଇ ପ୍ରଣାମ ଯେ ପ୍ରଭୁ ଅଜ ବିନାଶୀ ସକଳ ହୃଦୟ ନିବାସୀ କରୁଣା ସିନ୍ଧୁ ଭଗବାନ ବିକଚ କମଳ ଲୋଚନ ଗରୁଡ଼ ମୁଖକୁ ଚାହିଁଲେ କୁଶଳ ବାର୍ତ୍ତାକୁ ବୁଝିଲେ ଗରୁଡ଼ କୃତାଞ୍ଜଳି ହୋଇ ପଦ୍ମଚରଣେ ପ୍ରଣମୟୀ ଉଠି କପାଳେ କର ଦେଇ ଉଭା ହୋଇଲା ମୁଖ ଚାହିଁ ଗରୁଡ଼େ ଆରୋହିଲେ ହରି ଜଳଦ ଯେନେ ମହାଗିରିରେ ଶ୍ୟାମ ମେଘ ତେସନେ ଶୋଭା ଶ୍ରୀ ଅଙ୍ଗ ସ୍ମିତ ବଦନ ଅନୁପମ କୋଟିଏ ରବି ଜିଣି ଶ୍ୟାମ ଶୋଭା ପାଇଲେ ଭଗବାନ ନାଦି ପରମ କାରଣ ଖଗ ପିଠିରେ ହରି ବସି ଶୋଭାରେ ଜଗଜ୍ଜନ ତୋଷୀ ଉପରେ ଶୀତୋଷ୍ମ ବାରଣ କନକମୟ ଛତ୍ରପୁଣ ଦେଖନ୍ତେ ମନକୁ ହରଇ ବିସ୍ତାରେ ବେମ ଆଚ୍ଛାଦଇ ଚନ୍ଦ୍ରମୁ ଅଧିକ ସୁନ୍ଦର ମୁକୁତା ମାଳ ମନୋହର ଗମନ କଲେ ନରହରି ନିଜ ଭବନେ ଅପହରି ଗଜକୁ ନିସ୍ତାରିବା ପାଇଁ ବିଜୟ କଲେ ଭାବଗ୍ରାହୀ ସମସ୍ତ ଲୋକ ଯାଉଦରେ ସେ ପ୍ରଭୁ ଘେନି ଖଗସ୍ୱରେ ଏ କରଇ ସଧିରେ ଗମନ ସୁନ୍ଦର ଦିଶିଲା ଗଗନ ଗୋବିନ୍ଦ ବିଜେ କଲେ ପୁଣି ମିଳିଲେ ତ୍ରିଭୁବନ ପ୍ରାଣୀ ଆନନ୍ଦେ କଲେ ବେଦନାଦ ହୃଦେ ଭାବନ୍ତି ଆଦି କନ୍ଦ ଶୁଭିଲା ବହୁ ମତେ ଶଙ୍ଖ ପଟଙ୍ଗ ମୃଦଙ୍ଗ ଅନେକ ସୁଗନ୍ଧ ନବ କୁସୁମିତ ବୃଷ୍ଟି କରନ୍ତି ବେଦଯୁଥ ଏ ଗୋବିନ୍ଦ ଶଙ୍ଖ ଧୁନି ଆସେ ମୁନିଏ ମିଳିଲେ ପାରୁସେ ସେ ଗିରି କନ୍ଦର ଆବରି ତପ କରନ୍ତି ଦୃଢ଼ କରି ଯାଗ ଯଜ୍ଞ ଅଗ୍ନିହୋତ୍ର ସେବନ୍ତି ତତ୍ପର ଚିତ୍ତ ଦେ ଚର କିନ୍ନର ଗନ୍ଧର୍ବ ଯକ୍ଷ ଉରଗ ଆଦି ସର୍ବ ଯେ ସ୍ୱର୍ଗବାସୀ ପୁଣ୍ୟ କର୍ମା ଜାଣନ୍ତି ଗୋବିନ୍ଦ ମହିମା ସମସ୍ତେ ସତ୍ୱରେ ହୋଇଲେ ଗୋବିନ୍ଦ ନିକଟେ ମିଳିଲେ କେ କରେ ପଦ୍ମ ବୀଜମାଳ ତିଳକ ଶୋଭଇ କପାଳ ଏ ଗଳାରେ ତୁଳସୀର ମାଳ ହୃଦେ ଲମ୍ବଇ ବନମାଳ ଏ କୃଷ୍ଣ ଗୋପାଳ ନର ହରି ନାମ ଡାକନ୍ତେ ଉଚ୍ଚ କରି ମିଳିଲେ ଅନେକ ସାତ୍ୱିକ ଗୋବିନ୍ଦ ପାଦେ ଦେଇ ଚିତ୍ତମ ଏ ଭକତେ ଯୁଥ ଯୁଥ ହୋଇ ଧାମନ୍ତି ହରି ଗୁଣ ଗାଇ କଶ୍ୟପ ଆଦି ପ୍ରଜାପତି ସଙ୍ଗତେ ଘେନି ବେଦପତି ଧବଳ ପକ୍ଷ ବିହଙ୍ଗମ ଆରୋହୀ ଚଳନ୍ତି ସୋଧାମମ୍ ଅମର ସିଦ୍ଧ ମୁନି ସଙ୍ଗେ ମିଳିଲେ କୃଷ୍ଣ ପାଶେ ରଙ୍ଗେ କେହି କରନ୍ତି ଶଙ୍ଖନାଦ କେ ବେଣୁ ବଜାନ୍ତି ଆନନ୍ଦ କଂସାଳ ତାଳ ବେଦବାଦ୍ୟ କେ ବୀଣା ମର୍କତ ଶବଦ କଂସାଳ ତାଳ ବେଦବାଦ୍ୟ କେ ବୀଣା ମର୍ଦଳ ଶବଦ କେ ସିଙ୍ଗା ବାଜେ ନାନା ମତେ କେଉଁ କାହାଳି ଅଭିରତେ ବାଦ୍ୟ ଶବଦ ଧ୍ୱନି ଘୋଷି ଦେଖନ୍ତି କୃଷ୍ଣ ମୁଖ ଶଶୀ କେତେ ହେମୁନି ଗୀତ ଗାଇ ନୃତ୍ୟ କରନ୍ତି ଭାବଗ୍ରାହୀ କେ ଅଭାଗିତେ ହୋଇ ମଜ ଗୋବିନ୍ଦ ପଦ୍ମପାଦେ ଚିତ୍ତମ କେ ଭାବେ ଜ୍ଞାନ ଫଳ ହୋଇ ପ୍ରଳାପ ବଚନ କହି କେହି ଆନନ୍ଦେ ଅଶ୍ରୁଜଳ ହରିଙ୍କ ଭାବେ କୌତୂହଳ
ପରମ ଆନନ୍ଦେ କେ ମନେ ହରି ଭାବରେ ଚକ୍ଷୁ ଯେ ଏ ଚନ୍ଦନ ପିଚିକା କେ ମାରେ କୁସୁମ ବୃଷ୍ଟି କେହି କରେ ଗନ୍ଧ କ୍ଷେପନ୍ତି କେ ପଥେ ମାର୍ଜନା କେ କରନ୍ତି ହସ୍ତେ କେହି ମାରନ୍ତି ଭାସ୍ଫଟ ଗୋବିନ୍ଦର ସେ ତନୁ ମୋଟ ଆନନ୍ଦେ ନୃତ୍ୟ କେ କରନ୍ତି ଭୁଜଙ୍ଗ ପ୍ରାୟ କେ ଚାହାନ୍ତି ଏମତେ ଗୋବିନ୍ଦ ଗମନେ ମିଳିଲେ ନାରଦେ ବହନେ ଏ ନଟଙ୍କ ପ୍ରାୟ ମୁଖ୍ୟ ଗତି ଆନନ୍ଦେ ନାରଦ ନାଚନ୍ତି ଡାକନ୍ତି ଗୋବିନ୍ଦ ଗୋପାଳେ ନୃତ୍ୟ କରନ୍ତି ମତି ବଳେ ନାରଦ ଗୀତ ରସ ପାଇ ସାଧୁଙ୍କ ମନ ଉଲ୍ଲସଇ ନାନା ପ୍ରକାରେ ପାଦ ବାଜି କର ଯୁଗଳ ରଙ୍ଗେ ଦୋଳି ଖେଳିଲା ସର୍ପ ଭାବ ପ୍ରାୟ ମୁନି କରନ୍ତି ଅବଲୟ ଆନନ୍ଦେ ରସେ ମତ ହୋଇ ବୋଲନ୍ତି ନାରାୟଣ ମୁହିଁ ଏ ଭାବେ ନଚିନେ ପରାପର ବୋଲନ୍ତି ମୁହିଁ ଯୋଗେଶ୍ୱର ନାରଦ ପରମ ସାନନ୍ଦେ ବୋଲନ୍ତି ଭାବ ଗଦ ଗଦେ ନାରଦ ବାଚ ଏ ଶୁଣିମା ପ୍ରଭୁ ନାରାୟଣ ଅନାଦି ପରମ କାରଣ ସଂସାର ତୋର ଦେହୁ ଜାତ ତୋର ପାଦରେ ପାଳିତ ତୋହର ଅନାଦର ଭରେ ପ୍ରଳୟ ହୁଏ ଚରାଚରେ ମୃତ୍ତିକା ଘଟ କାର୍ଯ୍ୟ ଜେନେ ମୃତ୍ତିକା ତହୁନୁ ଏ ବିର୍ନେ ତୋ ଜନ୍ମ ଏ ଜଗତ ତୁଜେ ପାଳି ନ କରୁ ଅନ୍ତ ଏ ତୁମ୍ଭର ଅନାଦର ଭରେ ଦୀପଦ ଆଦି ସଂସାରେ ଏ ରଚନା କରୁ ଦାମୋଦର ତୋହର ବିନୁ ନାହିଁ ଆର ତୁ ଆତ୍ମଭାବ ଏଥି ପଶି ଏମନ୍ତ ସ୍ତୁତି ଶ୍ରୁତି ଘୋଷି ତୋ ମୁଖେ ମତେ ସଂସାର ଭିନ୍ନ ହୋଇବ ଦାମୋଦର ଯେ ଭିନ୍ନ ଜ୍ଞାନୀ ହୁଏ ପୁଣ ଯେ ତୁମ୍ଭ ମାୟାରେ ଭ୍ରମଣ ମାଟି ବିକାର ଘଟ ପ୍ରାୟ ତୋ କେହି ଆନ ନୁହେଁ ମନ୍ତ ସଂସାର ଭିଆଣ ମୁହିଁ ତୋ ଭେଦେ ନାରାୟଣ ତୋ ଭିନ୍ନ ଏ ଜଗତ ଯେ ଦେଖେ ସଂସାର ଭୋ ନାଥ ତାର ବିଷୟର ସେ ମନ ତୁମ୍ଭର ମାୟା ବଳେ ଧ୍ୟାନ ତା ଦେଖିବ ଥାଏ ମୋ ମନ ଶୁଣିବା ତ୍ରିଜଗତ ମୋହନ ତୋପା ଦେଖେ ମତେ ସେ ପ୍ରାଣୀ ମନ ନିବେଶୀ ଚକ୍ର ପାଣି ତୁମେ ଯେ ସର୍ବ ସୁଖଦାତା ଜଗତ ଜୀବ ପିତା ମାତା ସାର ତାରଣ ଈଶ୍ୱର ଏ ପାପି ବାରେ କୌଧର ତୁ ଦେବ ଶରଣ ବଶ୍ଚଳ ଜଗତ ପତି ଆଦି ମୂଳ ଏ କୃପା ତତ୍ପତ ହୁଅ ହରି ଅନାଥ ଜନେ କରେ ପାରି ତୁମ୍ଭର ସରୋଜ ଚରଣ ମୁହିଁ ଶରଣ ନାରାୟଣ ତୋ ହୁ ଅନ୍ୟାନ୍ୟ ଜଗତ ମୁହିଁ ଦେଖଇ ତୋର ତୋତ ସଂସାର ଦୁର୍ଜୟ ଦୁଃଖରୁ ମୋତେ ଉଧର ଲୋକ ଗୁରୁ ଅରୁଣା କରୁଣା ନିର୍ଭର ତରୁଣ ତରଳ ସମୀର ଏ ବିକଚ ଜଳ କଲୋଚନ ମୋଠାରେ କର ଆବଧାନ ମନ୍ତ ନାରଦଙ୍କ ସ୍ତୁତି ହୃଦୟରେ ଧରି ଲକ୍ଷ୍ମୀପତି ସଦୟ ହୃଦୟ ଲୋଚନ ନାରଦେ କଲେ ଅବଧାନ ଆଦି ପୁରୁଷ ସଦାନନ୍ଦ ପରମ ପୁରୁଷ ଗୋବିନ୍ଦ ଏ ଋଗ୍ବେଦ ସାମବେଦ ଧ୍ୱନି ଗାବନ୍ତି ଚାକ ଖିଲିଆ ମୁନି ଏ ଋଗ୍ବେଦ ସାମବେଦ ଧ୍ୱନି ଗାବନ୍ତି ବାଳ ଖିଲିଆ ମୁନି ଅଥର୍ବ ଯଦୁର୍ବେଦ ମତେ ସ୍ତୁତି କରନ୍ତି ଭକ୍ତି ତନ୍ତ୍ରେ ନାନା ପୁରାଣ ସ୍ତୁତି ସ୍ତବ ପଢ଼ିକେ କହେ ହରି ଭାବ ଭାଷା ପ୍ରବନ୍ଧେ ଗୀତ ଛନ୍ଦେ କେ ଭାବେ ଗୋବିନ୍ଦ ଆନନ୍ଦେ ଏ ହରି ଭାବର କୀର୍ତ୍ତନ ଲମ୍ପଟେ କରନ୍ତି ନର୍ତ୍ତନ ସନକ ସନାତନ ଆଦି ସେ ଋଷି ସଂସାରେ ପ୍ରସିଦ୍ଧି ଗୋବିନ୍ଦ ଭାବେ ଦିଗମ୍ବର ସ୍ତୁତି କରନ୍ତି ନିରନ୍ତର ମଗଧ ସୁର ମୁନି ସଙ୍ଗେ ଆଦି ପୁରୁଷ ଭାବେ ରଙ୍ଗେ ହେମନ୍ତ ଗୋବିନ୍ଦର ପାଶେ ସମସ୍ତେ ସେବନ୍ତି ରସେ ବିଜେ କରନ୍ତି ଚକ୍ରଧର ଯେ ଜଳେ ଅଛି କରିବର ଏ ଯେ ଗିରି ହ୍ରଦେ ଅଛି ଗଜ ବିଜୟ କଲେ ଦେବରାଜ ତହିଁ ଯେ ଥିଲେ ମୁନିଜନ ଜାଣିଲେ କୃଷ୍ଣ ଆଗମନ ଦେବଙ୍କ ଦେବ ସେ ପୁରାଣ ସମାଧି ଛାଡ଼ି ମୁନିଗଣ ବିଭ୍ରମ ହୋଇ ବେଗେ ଉଠି ଗୋବିନ୍ଦ ପାଦେ ଦେଇ ତୃଷ୍ଟି ଏ ପ୍ରଣାମ କରନ୍ତି ସୁମରି ଭକତ ଭାବେ ଭାବ ଭରି ଯେ ହରି ପୁରାଣ ପୁରୁଷ ଲକ୍ଷ୍ମୀର କାନ୍ତ ଋଷିକେଶ ଯୋଗୀ କଳ୍ପନା ନିବିଷୟ ସଚିତାନନ୍ଦ ନିର୍ବିଜ୍ଞେୟ ଏ ତେବେ ଯା ଧ୍ୟାନେ ନ ପାଇଲେ ମୁନିତା ନୟନେ ଦେଖିଲେ ଦୁଃଖେ ଯାହାର ଦର୍ଶନ ଯାହାର ଅତି ସୂକ୍ଷ୍ମ ଜ୍ଞାନ ତାହାକୁ ଦୁଃଖେ ଯେ ନିରୂପୀ ନିଶ୍ଚଳ ହୃଦୟ ଯାକୁ ସ୍ଥାପି ଏ ଦୁର୍ହୁଁ ଦୂର ଶେଷ ଭାବେ ନିକଟେ ପୁଣି ଭକ୍ତ ଭାବେ ଯେ ହରି ନିଜ ତେଜ ରୂପୀ ଜଗତ ଦେଖିଲେ ସ୍ୱରୂପୀ ଯାହାର ମହିମା ଅପାର ସେ ପୂର୍ଣ୍ଣାନନ୍ଦ ବେଦ ସାର ଯେ ପୂଜ୍ୟ ସକଳ ସଂସାରେ ଭକତ ବନ୍ଧୁ ଦୟା କରେ ସମସ୍ତ ଜୀବର ଜୀବନ ସଂସାର ଜନ୍ମର ଧାରଣ ସମ୍ପୂର୍ଣ୍ଣାନନ୍ଦ ସର୍ବଠାରେ ପ୍ରାଣୀ ଦେଖନ୍ତି ତାକୁ ଧୀରେ ଏ ନୀଳ ନଳିନ ଘନଶ୍ୟାମ ଜଳଦ ନେତ୍ର ବିରାମ ଶ୍ୟାମ ସୁନ୍ଦର ସର୍ବସାର ପିତ ବସନ ମୁକ୍ତାହାର ମେଘ ଗମ୍ଭୀର ଧୀର ଘୋଷ ସର୍ବ ଆହ୍ଲାଦ କର ବେଶ ମନ୍ତ ରୂପ ନର ହରି ପ୍ରାଣୀ ଦେଖିଲେ ଯାନ୍ତି ତରି ତହୁଁ ଶୀତଳ ମଧୁଗନ୍ଧ ପବନ ବହେ ମନ୍ଦ ମନ୍ଦ ହରିଗମତେ ତେଜମୟ ଆକାଶେ ଦିଶିଲେ କେତୁଏ ନାନା ପ୍ରକାରେ ବାଦ୍ୟନାଦ ବେଗେ କରନ୍ତି ପ୍ରତିପଦ କାହାଳି ନାଦ ମନୋହର ପ୍ରସ୍ଥାନ କଲେ ଚକ୍ରଧର ଏକ ଆରେକ ଗୀତ ବାଦ୍ୟେ ହରସ ପରମ ଆନନ୍ଦେ ସୁଭଇ ପାଞ୍ଚଜନ୍ୟ ସ୍ୱର ଶ୍ୱଶୁର ମଧୁର ଗଭୀର ଏ ଗୋବିନ୍ଦ ଶରୀରୁ ସୁଗନ୍ଧ ଦିଗେ ପ୍ରସରେ ବନ୍ଦ ବନ୍ଦ ଯେ ଅଙ୍ଗ ସୌରଭ ଅଦ୍ଭୁତ ଆଘ୍ରାଣେ ଆନନ୍ଦ ଜଗତ ସୁର ମାଗଧ ବନ୍ଦିସୁତ ଆନନ୍ଦେ କଲେ ନୃତ୍ୟ ଗୀତ ଶଙ୍ଖ ମଙ୍ଗଳ ଘୋଷ ଭାସେ ଚଳନ୍ତି ପରମ ପୁରୁଷେ ଗିରିଶ ରୂପେ ଖଗେଶ୍ୱର ଦିଶନ୍ତି କୃଷ୍ଣ ମନୋହର ବିକଚ କମଳ ଲୋଚନ ସଂସାର ତାପ ବିମୋଚନ ଗୋବିନ୍ଦ ଦୂରୁ ଦେଖିବାରେ ଉଠିଲେ ତରୁଙ୍କ ଶିଖରେ
କରନ୍ତି ଜୟ ଜୟ ନାଦ ଗୋବିନ୍ଦ ଦେଖିଣ ଆନନ୍ଦ। ନିକଟେ ଦେଖିଲେ ମାଧବ ବୃକ୍ଷୁ ଓହ୍ଲାଇ କଲେ ଭାବ। ଦିଗ ବିଦିଗେ ଯେତେ ଜନ କରନ୍ତି ଜୟ ଜୟ ସ୍ୱନ। କେହି ଉଠଇକା ଉପରେ ଅତି ରସେ ସ୍ନେହ ବରେ। ଗିରି ଗରିଷ୍ଠ ଖଗେଶ୍ୱର ସୁସ୍ୱର ମଧୁର ଗଭୀର। ଖଗ କନ୍ଧରେ ନରହରି ଆକାଶେ ଥିଲେ ଯେ ସଞ୍ଚରି। ତହୁଁ ତାରୁ ଭଗବାନ ଶୁଭିଲା ସତ ଶଙ୍ଖ ସନମ। କେହି କରନ୍ତି ନୃତ୍ୟ ରଙ୍ଗ କେ ଗୀତ ଗାବନ୍ତି ସୁରଙ୍ଗ। ତିରପତି କରେ ଗତି ଉତରି ବସ୍ତ୍ରକେ ପକାନ୍ତି। କେହି କରନ୍ତି ନାନା ଖେଳ ବାଳକ ଗତି ପ୍ରାୟ ଲୋକ। ନୟନ ଆନନ୍ଦ ଶୃଣିର ଗଳି ପଡ଼ଇକା ଉପର। କାହାର ତନୁ ଲୋମରାଜି ଭାବ ଫୁଲ କରେ ବିରାଜି। ହେମନ୍ତ ଜଗତର ଜନ ଗୋବିନ୍ଦ ସଙ୍ଗତେ ଗମନ। କେହି କରନ୍ତି ଗୀତ ନାଦେ ପ୍ରଣାମ କରେ କେ ଆନନ୍ଦେ। କାହାର ମତି ନୃତ୍ୟ ରସେ କେ କୃଷ୍ଣ ଗାବନ୍ତି ଅରସେ। କେହି ହରସେ ସ୍ତୁତି କରେ କେ ହରି ଶୁଣନ୍ତି କର୍ଣ୍ଣରେ। ମତେ ତିନି ଲୋକ ପ୍ରାଣୀ ଭକତ ମଧ୍ୟ ପରିମାଣୀ। ହରି ସଙ୍ଗତେ ସେ ଚଳନ୍ତି ଆନନ୍ଦେ ରସେ ବୁଡ଼ିଥାନ୍ତି। ହରି ପ୍ରବେଶ ଗିରିବରେ ଦୟାର୍ଦ୍ଧ ଭକତ ଉଦ୍ଧାରେ। ଦେଖିଲେ ସରୋବର ଜଳେ ଗଜେନ୍ଦ୍ର ଡାକଇ ଆକୁଳେ। ଜଳରେ ହୋଇଅଛି ମଗ୍ନ କେବଳ ଦିଶଇ ବଦନ। ଏ ସୁବର୍ଣ୍ଣ ପଦ୍ମ ଉଚ୍ଚେକର ଡାକଇ ରଖ ଚକ୍ରଧର। ଏ କୁଞ୍ଜର ମାନେ ଦେଖୁଛନ୍ତି ବିକଳେ ରୋଦନ କରନ୍ତି। ଡାକନ୍ତି ରଖ ରଖ ହରି ଗ୍ରାହ ମୁଖକୁ କର ପାରି। ଏମତେ ଗଜ ଯୁଥବାଣୀ ଶୁଣି ଚତୁର ଶିରୋମଣି। ଭକତ ବର ଗଜପତି ଆରତ ଦେଖିଣ ଶ୍ରୀପତି। କରୁଣା କଲେ ଭଗବନ୍ତ ଯାହାର ନାହିଁ ଆଦି ଅନ୍ତ। ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରାସିତ ପାଦ ମୂଳେ। ଏ ଦେଖଇ ଗରୁଡ଼ ପୃଷ୍ଠର ଆକାଶେ ବିଜେ ଚକ୍ରଧର। ପଦ୍ମ ସହିତେ ଥୋର ହସ୍ତ କଷ୍ଟରେ କଲା ଶିରୋଗତ। ବୋଲଇ ନମୋ ଭଗବାନ ଜଗତ ଗୁରୁ ନାରାୟଣ। ଊର୍ଦ୍ଧ୍ୱେ ଚାହିଁଲା ଶୁଣ୍ଡ ତୋଳି ଦେଖଇ ପ୍ରଭୁ ବନମାଳି। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦୟ ଆମ୍ବରେ। ଏ ଡାକଇ ଆରତ ଭଞ୍ଜନ ଭୋନାଥ ରଖ ମୋ ଜୀବନ। ହେ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ। ଏ ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷୀ। ଜଳେ ପଶିଲେ ଚକ୍ର ପାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। କୁମ୍ଭୀର ମୁଖୁ ବନମାଳି ହସ୍ତି ଚରଣ ହସ୍ତେ ତୋଳି। ଦେଖନ୍ତି ସର୍ବଦିଗ ପାଳେ ଗଜକୁ ଘେନି ଆସି କୂଳେ। ବୋଲଇ ବିପ୍ର ଜଗନ୍ନାଥ ଶୁଣ ସୁଜନେ ଏକଚିତ। ଅଶେଷ ହରେର ମହିମା କେ ଜାଣି ପାରେ ଗୁଣ ସୀମା। ଗଜକୁ ରଖିଲେ ଯେମନ୍ତେ ଅଷ୍ଟମ ସ୍କନ୍ଦ ଭାଗବତେ। ଭାଷା ପ୍ରବନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟଂ ସହିତଂ ଭାଷ୍ୟିକ୍ୟାମ୍ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ନିସ୍ତାରणे नाम तृतीयोऽध्यायम्। बोलानन्दे गवार हरि हरि बोल।